ସୁପ୍ରଭାତ ପିଲାମାନେ। ଆମ ପରିବେଶରେ ଦେଖୁଥିବା କିଛି ପକ୍ଷୀ ଗୁଡ଼ିକର ନାମ କହିବା। ପେଚା, ମୟୂର, କୁକୁଡ଼ା, ଗଞ୍ଜା, ଶୁଆ, କାଉ, ଚିଲ, ଗିଧ, ପାରା, ବତକ, ହଂସ। ଏବେ ଆମେ ଚିତ୍ର ଦେଖି କିଛି ଘରେ ଓ ବାହାରେ ଥିବା ପକ୍ଷୀମାନଙ୍କର ନାମ ଜାଣିଲେ। ଏବେ ଆମେ ହସ ଖୁସି ବହିର କହିଲ ଦେଖି ପଢ଼ିବା ଓ କହିବା। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ। ନୀଡ଼ ରଚନା କରେ ବୋଲେ ବସା ତିଆରି କରେ। କହିକି ପାରିବ ତା ନାମ ପିଲେ? ତା ନାମ ଘର ଚଟିଆ। ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କିଏ ପାରେ ନା ପଶି। ଅଲଗା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ? ସିଏ ହେଉଛି ବହୁତ ବଫାଦାର। ତା ନାଁ ହେଉଛି କୁକୁର। କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ସିଏ ଉଠାଇ। କିଏ ସେ କହିବ ତା ନାମ ଭାଇ? କା କା କରି ଛାତ ଉପରେ ବସି ସକାଳୁ ଆମକୁ ନିଦରୁ ଜଗାଇ ଦିଏ କିଏ? କାଉ। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର। କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ସିଏ ହେଉଛି ଗାଈ। ଗାଈ, ଗାଈ ଯେଉଁ ଆମେ ତାଙ୍କୁ ପୂଜା କରୁ, ଗୋମାତା ବୋଲିକିରି ହେଲେ ଡାକୁ। ତାଙ୍କ କ୍ଷୀର ହେଉଛି ଅମୃତ ସମାନ। ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର। କହିକି ପାରିବ ନାମ ତାହାର? ଶାଗୁଆ ଥଣ୍ଟ। ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? ସିଏ ହେଉଛି ଶୁଆ, ଯାହାକୁ ଆମେ ଘରେ ପାଳୁ। କୁହୁ କୁହୁ ରାବ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ। କଲା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? କୁହୁ କୁହୁ କରି କିଏ ରାବଇ? କୋଇଲି। କୋଇଲିର ସ୍ୱର ହେଉଛି ବହୁତ ମଧୁର। ଏଇ ଗୀତଟା ଆମେ ପଢ଼ିଲେ। ତାପରେ ଆମେ ଘରେ ରଖିଥିବା କିଛି ପଶୁ ଓ ପକ୍ଷୀଙ୍କ ନାମ ନିଜ ଖାତାରେ ଲେଖି ଦେଖାଇବା। ଆଜି ପାଇଁ ଏତିକି ପଢ଼ିଥିବା। ଧନ୍ୟବାଦ।